ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ କିଛି ଦିନ ହେବ ହିନ୍ଦୁ ଧର୍ମକୁ ଫେସବୁକରେ ଯେଉଁଭଳି ଭାବେ ଏକ ବ୍ୟକ୍ତି ଅପଶବ୍ଦ ବ୍ୟବହାର କରି ପ୍ରଭୁ ଶ୍ରୀରାମ ଓ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଅପଶବ୍ଦ ଫେସବୁକରେ ପୋଷ୍ଟ କରୁଛି, ଆଜି 10/4/2026ରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତିର ସମ୍ପାଦକ ସ୍ୱାଧୀନ ସୁନ୍ଦର ଦାସ ସେ ବ୍ୟକ୍ତି ନାଁରେ ଏକ ଏତଲା ସାଇବର ଥାନା ଭଦ୍ରକରେ ଦେବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ସେ ଯୁବକ ସାବରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ପୋଷ୍ଟ ବିଷୟରେ ସାଇବର ଆଇଆଇସି କହିଛନ୍ତି, ଯେକୌଣସି ଧର୍ମକୁ ନେଇ କିଛି ଅପଶବ୍ଦ କେହି ବ୍ୟବହାର କରିପାରିବେ ନାହିଁ। ଏ କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ, କାହାରି ଆସ୍ଥାକୁ ନେଇ କିଛି କହିବାର ଅଧିକାର ନାହିଁ। ଏହା ଏକ ଜାତିବାଦ ଓ ଏଭଳି ପୋଷ୍ଟ ଆଗାମୀ ଦିନରେ ହିଂସାର ରୂପ ନେଇପାରେ। ଆପଣମାନଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଓ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଭଦ୍ରକରୁ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ସିଦ୍ଧି ଓଡ଼ିଆ ନ୍ୟୁଜ୍ 24/7।